ହ୍ୟାଲୋ ଦଶମ ପିଲାମାନେ, ସିଦ୍ଧାର୍ଥ କ୍ଲାସେସ୍ରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର ସେଟ୍ ୱାନ୍ର, ଯାହାକି ଆମର ପରୀକ୍ଷା ଦର୍ପଣରେ ପବ୍ଲିଶ ହୋଇଛି, ତାହାର କିଛି MCQ, objective question, selection question ଦେଖିବା। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେମାନେ ସେଠାରୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଏ 1828, ବି 1891, ସି 1915, ଡି 1917। ଏକ ନମ୍ବର ଆନ୍ସର୍ ହେବ ବି 1891। ଦୁଇ ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? ଏ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ପାଇଁ, ବି ହିନ୍ଦୁମାନଙ୍କୁ ଏକତ୍ର କରିବା ପାଇଁ, ସି ଭାରତୀୟ ଦେଶୀୟ ରାଜାମାନଙ୍କୁ ଏକତ୍ର କରିବା ପାଇଁ, ଡି ଭାରତର ସାଧାରଣ ଜନତାଙ୍କୁ ଏକତ୍ର କରିବା ପାଇଁ। ଦୁଇ ନମ୍ବର ଆନ୍ସର୍ ହେବ ଏ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ। ତିନି ନମ୍ବର, ସାର୍ ଜନ୍ ସାଇମନ୍ କମିଶନକୁ କିପରି ପ୍ରତିବାଦ କରାଯାଇଥିଲା? ଏ କଳା ପତାକା ଦେଖାଇ, ବି ଆକ୍ରମଣ କରି, ସି ପିକେଟିଂ କରି, ଡି ହିଂସା ଆଚରଣ କରି। ତିନି ନମ୍ବର ଆନ୍ସର୍ ହେବ ଏ କଳା ପତାକା ଦେଖାଇ। ଚାରି ନମ୍ବର, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଏ 1918, ବି 1920, ସି 1939, ଡି 1942। ଚାରି ନମ୍ବର ଆନ୍ସର୍ ହେବ ସି 1939। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଏ 1899 ଜାନୁଆରୀ 20, ବି 1897 ଜାନୁଆରୀ 23, ସି 1902 ମାର୍ଚ୍ଚ 12, ଡି 1905 ଅଗଷ୍ଟ 5। ପାଞ୍ଚ ନମ୍ବର ଆନ୍ସର୍ ହେବ ବି 1897 ଜାନୁଆରୀ 23। ଛଅ ନମ୍ବର, କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ୍ ପରେ ଯୋଗ ଦେବାର କାରଣ କ'ଣ? ଏ ଭାଇସରାୟ ୱାଭେଲ୍ ପ୍ରବର୍ତ୍ତାଇବା ଦ୍ୱାରା, ବି ସରକାରରେ ଭାଗ ନେବାର ବ୍ୟାକୁଳତା, ସି କେତେକ ମୁସଲିମ ଲିଗ୍ ନେତାଙ୍କ ଆଗ୍ରହ ପ୍ରକାଶ ଯୋଗୁଁ, ଡି ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଆଗ୍ରହ ଯୋଗୁଁ। ଛଅ ନମ୍ବର ଆନ୍ସର୍ ହେବ ଏ ଭାଇସରାୟ ୱାଭେଲ୍ ପ୍ରବର୍ତ୍ତାଇବା ଦ୍ୱାରା। ସାତ ନମ୍ବର, କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା? ଏ 1566, ବି 1574, ସି 1568, ଡି 1825। ସାତ ନମ୍ବର ଆନ୍ସର୍ ହେବ ସି 1568। ଆଠ ନମ୍ବର, ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା? ଏ କଟକ, ବି ପୁରୀ, ସି ସମ୍ବଲପୁର, ଡି ଭୁବନେଶ୍ୱର। ଆଠ ନମ୍ବର ଆନ୍ସର୍ ହେବ ଏ କଟକ। ନଅ ନମ୍ବର କ୍ୱେଶ୍ଚିନ୍, 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ, ବି ଇଂଲଣ୍ଡରେ ଉଚ୍ଚଶିକ୍ଷା ପାଇଁ, ସି ଇଂଲଣ୍ଡରେ ଓକିଲାତି କରିବା ପାଇଁ, ଡି ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ନଅ ନମ୍ବର ଆନ୍ସର୍ ହେବ ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ। ଦଶ ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇ ନଥିଲେ? ସେ ଏ ସେ ଓଡ଼ିଶାର ବାହାରକୁ ଯାଇଥିଲେ, ବି ସେ ଭୋଜିରେ ଯୋଗ ଦେବାକୁ ଅନିଚ୍ଛୁକ ଥିଲେ, ସି ସେ ଅସୁସ୍ଥ ଥିଲେ, ଡି ସେ ମୃତ୍ୟୁବରଣ କରିଥିଲେ। ଦଶ ନମ୍ବର ଆନ୍ସର୍ ହେବ ଡି ସେ ମୃତ୍ୟୁବରଣ କରିଥିଲେ। 11 ନମ୍ବର, କେଉଁ ମସିହାରେ ଭାରତର ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ଏ 1935, ବି 1947, ସି 1945, ଡି 1942। 11 ନମ୍ବର ଆନ୍ସର୍ ହେବ ବି 1947। 12 ନମ୍ବର, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? ଏ ଭାରତରେ ମିଶି ନଥିବା ଅଞ୍ଚଳଗୁଡ଼ିକ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା, ବି କେତେକ ଅଞ୍ଚଳ ପାକିସ୍ତାନରେ ମିଶିବାକୁ ଚାହୁଁଥିଲେ, ସି ସେମାନେ ଭାରତ ଓ ପାକିସ୍ତାନରେ ମିଶିବା ସ୍ଥିର କରିପାରିନଥିଲେ, ଡି ସେମାନେ ଇଂରେଜ ଶାସନାଧୀନ ହେବାକୁ ଚାହୁଁଥିଲେ। 12 ନମ୍ବର ଆନ୍ସର୍ ହେବ ଏ ଭାରତରେ ମିଶି ନଥିବା ଅଞ୍ଚଳଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। 13 ନମ୍ବର, ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାହେଲା? ଏ ଭାରତରେ 5 ବର୍ଷିଆ ସରକାର ବ୍ୟବସ୍ଥା ଥିଲା, ବି ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା, ସି ବାର୍ଷିକ ଯୋଜନା କରିବାରେ କଷ୍ଟକର ଥିଲା, ଡି ପଞ୍ଚବାର୍ଷିକ ଯୋଜନାରେ ଖର୍ଚ୍ଚ କମ୍ ହେଉଥିଲା। 13 ନମ୍ବର ଆନ୍ସର୍ ହେବ ବି ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା। 14 ନମ୍ବର, 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ କୁହାଯାଏ କାହିଁକି? ଏ ନେହେରୁ ଭାରତରେ ଏକଛତ୍ରବାଦୀ ଥିଲେ, ବି ନେହେରୁ ଗାନ୍ଧୀଙ୍କର ପ୍ରିୟ ପାତ୍ର ଥିଲେ, ସି ସେ ଶାସନ ଗାଦିକୁ କାହାକୁ ଛାଡ଼ୁନଥିଲେ, ଡି ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। 14 ନମ୍ବର ଆନ୍ସର୍ ହେବ ଡି ସେହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। 15 ନମ୍ବର, 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏ ବିଦେଶୀମାନେ ମନ୍ଦିରକୁ ପ୍ରବେଶ କରିପାରିବେ, ବି ଦଳିତମାନେ ମନ୍ଦିର ପ୍ରବେଶ କରିପାରିବେ ନାହିଁ, ସି କେବଳ ସବର୍ଣ୍ଣମାନେ ମନ୍ଦିର ପ୍ରବେଶ କରିପାରିବେ, ଡି ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ। 15 ନମ୍ବର ଆନ୍ସର୍ ହେବ ଡି ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ। 16 ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? ଏ ଶିକ୍ଷାର ବିକାଶ, ବି ସ୍ୱାସ୍ଥ୍ୟର ବିକାଶ, ସି କଳକାରଖାନାର ବିକାଶ, ଡି ପଶୁ ସମ୍ପଦର ବିକାଶ। 16 ନମ୍ବର ଆନ୍ସର ହେବ ଏ ଶିକ୍ଷାର ବିକାଶ। 17 ନମ୍ବର, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ? A Mahatma Gandhi, B Nabakrushna Choudhury, C Gopabandhu Das, D Vinayak Narahari Bhave. 17 number answer ହେବ ଡି ବିନାୟକ ନରହରି ଭାବେ। 18 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? ଏ ପ୍ରାକୃତିକ ସମ୍ବଳର ଅଭାବ, ବି ଶିକ୍ଷିତ ମାନବ ସମ୍ବଳର ଅଭାବ, ସି ଜଳ ସମ୍ପଦର ଅଭାବ, ଡି ମାନବ ସମ୍ବଳର ଅଭାବ। 18 ନମ୍ବର ଆନ୍ସର ହେବ ବି ଶିକ୍ଷିତ ମାନବ ସମ୍ବଳର ଅଭାବ। 19 ନମ୍ବର, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠିଟି କ'ଣ? ଏ ସମ୍ପଦର ଉପଯୋଗ, ବି ସମ୍ବଳର ଉପଯୋଗ, ସି ଜଳର ଉପଯୋଗ, ଡି କୃଷିର ଉନ୍ନତି। 19 ନମ୍ବର ଆନ୍ସର ହେବ ଡି କୃଷିର ଉନ୍ନତି। 20 ନମ୍ବର, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡ଼ିଓ କାମ କରୁଅଛି? A Madras studio, B Calcutta studio, C Bombay studio, D Kalinga studio. 20 number answer ହେବ ଡି କଳିଙ୍ଗ ଷ୍ଟୁଡ଼ିଓ। 21 ନମ୍ବର, କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଏ 1952, ବି 1953, ସି 1954, ଡି 1956। 21 ନମ୍ବର ଆନ୍ସର ହେବ ଡି 1956। 22 ନମ୍ବର, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାକୁ କି ପ୍ରକାର ଶାସନ କୁହାଯାଏ? ଏ ରାଜତନ୍ତ୍ର, ବି ଗଣତନ୍ତ୍ର, ସି ପଞ୍ଚତନ୍ତ୍ର, ଡି ବ୍ୟକ୍ତିକେନ୍ଦ୍ରିକ। 22 ନମ୍ବର ଆନ୍ସର ହେବ ବି ଗଣତନ୍ତ୍ର। 23 ନମ୍ବର, ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ? ଏ ଆମର ଆର୍ଥିକ କ୍ଷତି ଦ୍ୱାରା, ବି ଆମର ମାନସିକ ଶକ୍ତିର କ୍ଷତି ଦ୍ୱାରା, ସି ସମ୍ବଳର କ୍ଷତି ଦ୍ୱାରା, ଡି ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା। 23 ନମ୍ବର ଆନ୍ସର ହେବ ଡି ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ ଦୁର୍ଘଟଣା ବିପର୍ଯ୍ୟସ୍ତ କରେ। 24 ନମ୍ବର, ଆମେରିକା ଓ ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହେଲା? ଏ ଆମେରିକାର ଅଗ୍ରଗତି ଦ୍ୱାରା, ବି ରୁଷିଆର ଅଗ୍ରଗତି ଦ୍ୱାରା, ସି ଆମେରିକା ଓ ରୁଷିଆର ବନ୍ଧୁତ୍ୱ ଦ୍ୱାରା, ଡି ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। 24 ନମ୍ବର ଆନ୍ସର ହେବ ଡି ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। 25 ନମ୍ବର, କାଲାଦନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଇଥିଲେ? A America, B Pakistan, C Sri Lanka, D Bharat. 25 number answer ହେବ ଡି ଭାରତ। ଏହା ଥିଲା ଆମର ଇତିହାସ ପାର୍ଟର 25ଟି ସିଲେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍। ଏହାପରେ ଆମର ଭୂଗୋଳ ପାର୍ଟର ଆଉ 25ଟି MCQ objective question ଦେଇଅଛି। ଏବେ ଡିସ୍କସନ୍ କରିବା। 1 ନମ୍ବର, ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ଏ ବିକଶିତ ସମ୍ବଳ, ବି ପୂରଣୀୟ ସମ୍ବଳ, ସି ଗଚ୍ଛିତ ସମ୍ବଳ, ଡି ସ୍ଥାନୀୟ ସମ୍ବଳ। 1 ନମ୍ବର ଆନ୍ସର ହେବ ସି ଗଚ୍ଛିତ ସମ୍ବଳ। 2 ନମ୍ବର, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ଏ 24ରୁ 39 ଭାଗ, ବି 33 ଭାଗ, ସି 24 ଭାଗ, ଡି 33ରୁ 39 ଭାଗ। 2 ନମ୍ବର ଆନ୍ସର ହେବ ଏ 24ରୁ 39 ଭାଗ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଯୋଡ଼ିଟି ସଠିକ୍ ଭାବେ ସମ୍ବନ୍ଧିତ? ଏ ପଟୁମୂର୍ତ୍ତିକା ଗଙ୍ଗା ଉପତ୍ୟକା, ବି କୃଷ୍ଣ ମୃତ୍ତିକା ହିମାଳୟ ପାର୍ବତ୍ୟ ଅଞ୍ଚଳ, ସି ଲୁଣା ଓ କ୍ଷାରୀୟ ମୃତ୍ତିକା ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ, ଡି ଲାଟେରାଇଟ୍ ମୃତ୍ତିକା ମରୁଭୂମି ଅଞ୍ଚଳ। 3 ନମ୍ବର ଆନ୍ସର ହେବ ଏ ପଟୁମୂର୍ତ୍ତିକା ଗଙ୍ଗା ଉପତ୍ୟକା ଭାବରେ। 4 ନମ୍ବର, କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? ଏ ପର୍ଣ୍ଣମୋଚୀ ଅରଣ୍ୟ, ବି ମୌସୁମୀ ଅରଣ୍ୟ, ସି ଚିରହରିତ ଅରଣ୍ୟ, ଡି ଜୁଆରିଆ ଅରଣ୍ୟ। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ସି ଚିରହରିତ ଅରଣ୍ୟ। 5 ନମ୍ବର, ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ନିମ୍ନଲିଖିତ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଏ ଝାଡ଼ଖଣ୍ଡ ମାନସ, ବି ଉତ୍ତରାଖଣ୍ଡର କାର୍ବେଟ୍, ସି ମହାରାଷ୍ଟ୍ରର ମେଲଘାଟ, ଡି ଓଡ଼ିଶା ଶିମିଳିପାଳ। ଏ ଭିତରୁ କେଉଁଟା ଠିକ୍ ନାହିଁ? 5 ନମ୍ବର ଆନ୍ସର ହେବ ଏ ଝାଡ଼ଖଣ୍ଡର ମାନସ। 6 ନମ୍ବର, ନିମ୍ନଲିଖିତ କେଉଁ ରାଜ୍ୟ କୃଷ୍ଣା ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? A Karnataka, B Kerala, C Maharashtra, D Andhra Pradesh. 6 number answer ହେବ ବି କେରଳ। 7 ନମ୍ବର, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ନିର୍ମିତ ହୋଇଛି? A Ganga, B Kosi, C Narmada, D Sutlej. 7 number answer ହେବ ଡି ସତଲେଜ ନଦୀ ଉପରେ ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ନିର୍ମାଣ ହୋଇଛି। 8 ନମ୍ବର, ନିମ୍ନଲିଖିତ କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୋଇଥାଏ? A Madhya Pradesh, B Odisha, C Jharkhand, D Karnataka. 8 number answer ହେବ ବି ଓଡ଼ିଶା। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ଅଟେ? ଏ ପବନ ଶକ୍ତି, ବି ଜୈବ ଶକ୍ତି, ସି ଜୁଆର ଶକ୍ତି, ଡି ପେଟ୍ରୋଲିୟମ। 9 ନମ୍ବର ଆନ୍ସର ହେବ ଡି ପେଟ୍ରୋଲିୟମ। 10 ନମ୍ବର, ଓଡ଼ିଶାର ଏକ ଦୁର୍ଗମ ଗାଁ କୋଇଲା ଉପରେ ନିର୍ଭର ନକରି ବିଦ୍ୟୁତ୍ ଚାହୁଁଛି। ନିମ୍ନଲିଖିତ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ ହେବ? ଏ ତାପଜ ଶକ୍ତି, ବି ସୌରଶକ୍ତି, ସି ପରମାଣୁ ଶକ୍ତି, ଡି ଡିଜେଲ ଜେନେରେଟର। 10 ନମ୍ବର ଆନ୍ସର ହେବ ବି ସୌରଶକ୍ତି। 11 ନମ୍ବର, ବିପ୍ଳବ ଓ ଉତ୍ପାଦ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଏ ନୀଳ ବିପ୍ଳବ ଫଳ ଚାଷ ପାଇଁ, ବି ସବୁଜ ବିପ୍ଳବ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ, ସି ଶ୍ୱେତ ବିପ୍ଳବ ଦୁଗ୍ଧ ଚାଷ ଉତ୍ପାଦନ ପାଇଁ, ଡି ବାଦାମୀ ବିପ୍ଳବ କଫି ଉତ୍ପାଦନ ପାଇଁ। 11 ନମ୍ବର ଆନ୍ସର ହେବ ଏ ନୀଳ ବିପ୍ଳବ ଫଳ ଚାଷ ପାଇଁ। 12 ନମ୍ବର, ସଘନ କୃଷି ସାଧାରଣତଃ କେଉଁ ଅଞ୍ଚଳରେ କରାଯାଏ ନାହିଁ? ଏ ଭାରତ, ବି ଅଷ୍ଟ୍ରେଲିଆ, ସି ଚୀନ, ଡି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର। 12 ନମ୍ବର ଆନ୍ସର ହେବ ବି ଅଷ୍ଟ୍ରେଲିଆ। 13 ନମ୍ବର, ନିମ୍ନଲିଖିତ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? ଏ ବାରାଣସୀ, ବି ଚିତ୍ତରଞ୍ଜନ ନଗର, ସି ଜାମଶେଦପୁର, ଡି ପେରାମ୍ବୁର। 13 ନମ୍ବର ଆନ୍ସର ହେବ ଡି ପେରାମ୍ବୁର। 14 ନମ୍ବର, ଟାଟା ଲୌହ ଇସ୍ପାତ କାରଖାନା କେଉଁ ପ୍ରକାର ଶିଳ୍ପ ଅଟେ? ଏ ରାଷ୍ଟ୍ରାୟତ୍ତ ଶିଳ୍ପ, ବି ଯୌଥ ଶିଳ୍ପ, ସି ଘରୋଇ ଶିଳ୍ପ, ଡି ସମବାୟ ଶିଳ୍ପ। 14 ନମ୍ବର ଆନ୍ସର ହେବ ସି ଘରୋଇ ଶିଳ୍ପ। 15 ନମ୍ବର, ପୂର୍ବତଟ ରେଳପଥ କୋଲକାତା ହେଲେ କେନ୍ଦ୍ର ରେଳପଥ କେଉଁଟି ହେବ? ଏ ଦିଲ୍ଲୀ, ବି ଗୋରଖପୁର, ସି ମୁମ୍ବାଇ, ଡି ସିକନ୍ଦରାବାଦ। 15 ନମ୍ବର ଆନ୍ସର ହେବ ସି ମୁମ୍ବାଇ। 16 ନମ୍ବର, କେଉଁ ସଡ଼କ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିଥାଏ? ଏ ରାଜ୍ୟ ରାଜପଥ, ବି ଗ୍ରାମ୍ୟ ସଡ଼କ, ସି ଜିଲ୍ଲା ସଡ଼କ ପଥ, ଡି ସୀମାନ୍ତ ସଡ଼କ ପଥ। 16 ନମ୍ବର ଆନ୍ସର ହେବ ବି ଗ୍ରାମ୍ୟ ସଡ଼କ। 17 ନମ୍ବର, ନଦୀ ନାଳ ଆଦି ଶୁଷ୍କ ହୋଇଗଲେ କି ପ୍ରକାର ମରୁଡ଼ି ପଡ଼ିଥାଏ? ଏ ଉତ୍କଟ ଜଳଭାବ ଜନିତ ମରୁଡ଼ି, ବି ଫସଲ ହାନି ଜନିତ ମରୁଡ଼ି, ସି ସାମାଜିକ ମରୁଡ଼ି, ଡି ପାଗ ଜନିତ ମରୁଡ଼ି। 17 ନମ୍ବର ଆନ୍ସର ହେବ ଏ ଉତ୍କଟ ଜଳଭାବ ଜନିତ ମରୁଡ଼ି। 18 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ମେକ୍ସିକୋ, ବି ଜେନେଭା, ସି ଫ୍ରାନ୍ସ, ଡି ବ୍ରିଟେନ। 18 ନମ୍ବର ଆନ୍ସର ହେବ ବି ଜେନେଭା। 19 ନମ୍ବର, ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ପଦକ୍ଷେପ ନେବା ଉଚିତ? ଏ ଶ୍ରେଣୀ କକ୍ଷ ବାହାରେ ଅଧ୍ୟାପନା କାର୍ଯ୍ୟ ପରିଚାଳନା କରିବା, ବି କ୍ରୀଡ଼ା କାର୍ଯ୍ୟକଳାପ ବୃଦ୍ଧି କରିବା, ସି ବିଦ୍ୟାଳୟ ସକାଳ ବେଳା ଖୋଲିବା, ଡି ବିଦ୍ୟାଳୟରେ ଅତିରିକ୍ତ ଶିକ୍ଷାଦାନ ଦେବା। 19 ନମ୍ବର ଆନ୍ସର ହେବ ସି ବିଦ୍ୟାଳୟ ସକାଳ ବେଳା ଖୋଲା କରିବା। 20 ନମ୍ବର, ପେଟ୍ରୋଲିୟମ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି? ଏ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି, ବି ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ସି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି, ଡି ଆର୍ଥିକ ନିବେଶ। 20 ନମ୍ବର ଆନ୍ସର ହେବ ସି ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି। 21 ନମ୍ବର, ଓଡ଼ିଶାର ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ସମ୍ବଲପୁର, ବି ଭୁବନେଶ୍ୱର, ସି କଟକ, ଡି ବ୍ରହ୍ମପୁର। 21 ନମ୍ବର ଆନ୍ସର ହେବ ବି ଭୁବନେଶ୍ୱର। 22 ନମ୍ବର, ଜଣେ ସହରାଞ୍ଚଳରେ ରହୁଥିବା ବ୍ୟକ୍ତି ପାଇଁ ଦୈନିକ କେତେ କ୍ୟାଲୋରୀ ଖାଦ୍ୟସାରର ଆବଶ୍ୟକତା ରହିଛି? ଏ 2100, ବି 2200, ସି 2400, ଡି 2300। 22 ନମ୍ବର ଆନ୍ସର ହେବ ଏ 2100 କ୍ୟାଲୋରୀ ଖାଦ୍ୟସାର ଆବଶ୍ୟକତା ରହିଛି। 23 ନମ୍ବର, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାଏ? ଏ ଶିଳ୍ପ, ବି ପରିବହନ, ସି ବ୍ୟାଙ୍କ, ଡି କୃଷି। 23 ନମ୍ବର ଆନ୍ସର ହେବ ଡି କୃଷି। 24 ନମ୍ବର, ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଏ ଉଦ୍ୟମିତା, ବି ଉଦ୍ୟୋଗୀ, ସି ଉଦ୍ୟୋଗ, ଡି ବ୍ୟବସାୟୀ। 24 ନମ୍ବର ଆନ୍ସର ହେବ ସି ଉଦ୍ୟୋଗ। 25 ନମ୍ବର, କେଉଁ ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଏ 2019, ବି 2017, ବି 2017, ସି 2020, ଡି 2016। 25 ନମ୍ବର ଆନ୍ସର ହେବ ଡି 2016। ଏହା ଥିଲା ଆମର ଉଭୟ ଇତିହାସ ଓ ଭୂଗୋଳର 25 25 50ଟି ସିଲେକ୍ଟିଭ୍ ଅବଜେକ୍ଟିଭ୍ MCQ question. ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତୁମେମାନେ ସେଠାରୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ।